हाय गाइस, चलନ୍ତୁ ମୁଁ ମୋର ଗୋଟେ ବଡ଼ ଭଉଣୀକି ଦେଖିବାକୁ ଯାଉଛି ଆପଣଙ୍କୁ ଆଜି, ଯିଏକି ମୋ ପାଇଁ ଡ୍ରେସ୍ ପଟା କିଛି ବି କରୁନି, ନିଜେ କରି ପିନ୍ଧି ପକଉଛି। ଅନଲାଇନରେ ଆଜି ମଗେଇ ଦେଇଛି ଡ୍ରେସ୍, ଗଣେଶ ପୂଜା ପାଇଁ ତାର ଆସିଯାଇଛି। ମୋ ପାଇଁ କିଛି ବି ନାହିଁ, ଏଇ ମହାନ ବ୍ୟକ୍ତି ସିଏ। ଦେଖ ତା ପାଇଁ ବି ହେଇଛି, ତାର 2 ଦିନ ଆସିବ। ମିଛ ମିଛ ନୁହଁ, ସତ। ଦେଖିଆ ହଉ, ଦେଖିଆ ଗଣେଶ ପୂଜାକୁ କିଏ ପିନ୍ଧୁଛି। ତୁ ବି ଇଏ ଫ୍ରେଣ୍ଡସ୍ କୁହନ୍ତୁ, ଇଏ ଛାଡ଼ିଲା ପିଲା ସବୁ ଛାଡ଼ିବେ ନା ଜମା ଛାଡ଼ିବେ ନା। ମାଡିବ ସିଏ ଆଗେ ମଗେଇ ଦେଇଛି ଅନଲାଇନରୁ, ମୋର ଜଲ୍ଦି ସିନା ପଳେଇ ଆସିଛି, ତାର ଆସିବ ଲେଟରେ। ତୁ ମିଛେଇଟା ଗୁଡ଼ି କାଢିକି ବୁଢୀଙ୍କ ବାଗିଆ ବସିଛି, ଆହୁରି ପୁଣି ମୋ ସାଙ୍ଗରେ ଗପୁଛି। ଆପଣ ତ ଜାଣିଛନ୍ତି ବାଙ୍ଗାଲୋରରେ ବର୍ଷା ଛାଡୁନି, ଯୋଉ ଥଣ୍ଡା ହଉଛି, ଘୋଡେଇ ବସିବି ଆଉ କଣ କରିବି। ଗଣେଶ ପୂଜା ପାଇଁ ନିଜ ଡ୍ରେସ୍ କରିଦେଇଛି, ଆଗ ତୁରି ଆସିବେ। ତମେ ମାନେ କୁହ, ମୁଁ ସାନ ଭଉଣୀଟା